ସାମୁଦ୍ରିକ ବାତ୍ୟା ଦାନା ଆସନ୍ତାକାଲି ମଧ୍ୟରାତି କିମ୍ବା 25 ତାରିଖ ସକାଳ ସମୟରେ ସ୍ଥଳଭାଗ ଛୁଇଁବାକୁ ଥିଲାବେଳେ ଏହା ଭିତରକନିକା ଏବଂ ଧାମରା ମଧ୍ୟ ଦେଇ ସ୍ଥଳଭାଗ ଛୁଇଁବାର ଯେଉଁ ପୂର୍ବାନୁମାନ କରାଯାଇଛି ତାହାକୁ ନେଇକରି ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ତଳିଆ ଅଞ୍ଚଳରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ବର୍ତ୍ତମାନ ସ୍ଥାନାନ୍ତରିତ କରାଯାଇଛି। ବାତ୍ୟା ଆଶ୍ରୟସ୍ଥଳ ହେଉ କିମ୍ବା ସ୍କୁଲ ଘର ହେଉ, ଆମେ ଆଜି ଆସି ପହଞ୍ଚୁଛୁ ସୁନ୍ତି ପଞ୍ଚାୟତର ଓଲ୍ଡ ଫିଲ୍ଡ ଯେଉଁ ଗ୍ରାମରେ ଅଛୁ ବାତ୍ୟା ଆଶ୍ରୟସ୍ଥଳରେ। ସେଠି ଅଛନ୍ତି ଆମର ଦେଖନ୍ତୁ ବହୁତ ସଂଖ୍ୟାରେ ଯେଉଁ ସ୍ଥାନୀୟ ଲୋକମାନେ ଆସି ଆଶ୍ରୟ ନେଇଛନ୍ତି ଏବଂ ଏଠି ଛୋଟ ପିଲା ଅଛନ୍ତି, ବୟସ୍କ ଲୋକ ମଧ୍ୟ ଅଛନ୍ତି ଏବଂ ବୃଦ୍ଧ ବୃଦ୍ଧା ମଧ୍ୟ ଅଛନ୍ତି। ଆମେ ଆସନ୍ତୁ ତାଙ୍କ ସହିତ, ଏଠି ସରପଞ୍ଚ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କ'ଣ କ'ଣ ବ୍ୟବସ୍ଥା କରାଯାଇଛି। ଆଜ୍ଞା କହିବେ ଆଜି ଆଜି ଯେଉଁ ଆପଣ ସ୍ଥାନାନ୍ତରିତ ଲୋକମାନଙ୍କୁ କରିଛନ୍ତି ତାଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି ଏବଂ ଏମାନେ କେଉଁ ପରିସ୍ଥିତିରେ ଥିଲେ ସବୁ? ଆମର ଆକ୍ଚୁଆଲି ଆମ ସୁନୀତି ପଞ୍ଚାୟତରେ ଆମର ଯେଉଁ ବନ୍ୟା ବାତ୍ୟା ହେଲେ ଆମକୁ ବହୁତ ଡର ଲାଗେ, କାହିଁକିନା ଆମ ସମୁଦ୍ର ପାଖରେ ଆମର ମ୍ୟାକ୍ସିମମ୍ 6-7ଟା ଗାଁ ଅଛି। ସେଥିପାଇଁ ଆମେ ଯେହେତୁ ଖବରରେ ଆମେ ଜାଣିଲୁ ଯେ ଆଜି ରାତିରେ କିମ୍ବା ସକାଳୁ ମାନେ ପ୍ରବଳ ଜୋରର ବର୍ଷା କି ଝଡ଼ ବାତ୍ୟା ବନ୍ୟା ହୋଇପାରେ, ସେଥିପାଇଁ ଆମର ସମୁଦ୍ରକୂଳ ପାଖରେ ଯେଉଁମାନେ ଲୋକ ବସବାସ କରୁଛନ୍ତି, ଚାଳଚପର ଘର ଅଛି, ସମସ୍ତଙ୍କୁ ଆମେ ଆମର ଯେଉଁ ସେଣ୍ଟର ହୋଇଛି ଅଷ୍ଟମା ଘରକୁ ଆମେ ମାନେ ପହଞ୍ଚାଉଛୁ। ଏଠି ଖାଇବା ପିଇବା ବ୍ୟବସ୍ଥା ପାଣିଠୁ ସବୁ ସୁବିଧା ଆମେ କରୁଛୁ। ଆପଣମାନେ ଶୁଣୁଥିଲେ ସରପଞ୍ଚ ମହୋଦୟ କହୁଥିଲେ ଯେ ଏଠି ସମସ୍ତଙ୍କ ପାଇଁ ଖାଇବା ପିଇବା ବନ୍ଦୋବସ୍ତ କରାଯାଇଛି ଏବଂ ଏଠି ଯେଉଁ ସ୍ଥାନୀୟ ଲୋକମାନେ କିଛି ଅଛନ୍ତି ଏବଂ ସେମାନେ ଯେଉଁ ସମୁଦ୍ର କୂଳିଆ ଅଞ୍ଚଳରେ ଯେଉଁ ବସବାସ କରୁଥିଲେ ଘରଦ୍ୱାର କରି ସେମାନେ ମଧ୍ୟ ଦେଖନ୍ତି ଆଶ୍ରୟ ନେଇଛନ୍ତି। ସେମାନଙ୍କର ବ୍ୟାଗ୍ ଥୁଆହୋଇଛି, ପାନୀୟ ଜଳ ଏବଂ ଖାଦ୍ୟ ସାମଗ୍ରୀ ମଧ୍ୟ ଥୁଆହୋଇଛନ୍ତି। ଆସନ୍ତୁ ଜଣେ ଆମ ସହିତ ଜଣେ ଅଛନ୍ତି, ମାଉସୀ କହିବେ ଆପଣ ଏଠି ଯେଉଁ ଆଶ୍ରୟ ନେଇଛନ୍ତି କ'ଣ ପାଇଁ ରହିଛନ୍ତି, କେମିତି ଘର ଆପଣ? ହଁ, ଆମର ଘର ଦ୍ୱାର ନାହିଁ, ଆମର ପଲା ଘର, ଆମେ ପଳେଇ ଆସୁ ରେଟ୍ କଷରେ। ହଁ, ସୁବିଧାରେ ଅଛି, ଏଠି ରେକର୍ଡ଼ସ ଅଛି, ଯେତେବେଳେ ସୁବିଧାରେ ଅଛି। ପବନ ଆସୁଛି ଆପଣଙ୍କର କେମିତି ଘର କ'ଣ ଭାଙ୍ଗି ଯାଇଥିଲା ନା? ହଁ, ଭାଙ୍ଗି ଯାଇଛି ଆମ ଘର। ଆପଣ ଶୁଣୁଥିଲେ ଯେଉଁ ମାଉସୀ ଜଣ କହୁଥିଲେ ଯେ ତାଙ୍କର ଯେହେତୁ ଘରଟି ନଦୀ କୂଳରେ ସମୁଦ୍ର ପାଖାପାଖି ଅଞ୍ଚଳରେ ସେ ବର୍ତ୍ତମାନ ସ୍ଥାନାନ୍ତରିତ କରି ରଖାଯାଇଛି। ଆମ ସହିତ ଅଛନ୍ତି ଆଉ ଜଣେ, ଆଜ୍ଞା କହିବେ ଏଠି ଯେଉଁ ବାତ୍ୟା ଆସୁଛି ଦାନା ତା ପ୍ରଭାବ ଏଠି କେତେ ପଡ଼ିବ ଆପଣ? ଆଜ୍ଞା, ଏଇଟା ହେଉଛି ସମୁଦ୍ର ମୁହାଣ ପାଖରେ ଇଏ ସୁନୀତି ପଞ୍ଚାୟତ, ଯେହେତୁ ଉତ୍ତର ସୁନୀତି ଗାଁ, ଏଇଟା ବୋଧେ ବନ୍ଧ ସେ ପାଖରେ ସମୁଦ୍ର, ତେଣୁ ଏଠି ପୁରା ତଳିଆ ଅଞ୍ଚଳ, ତେଣୁ ଏଠି ତଳିଆ ଅଞ୍ଚଳ ଲୋକମାନେ ଏବେ ବି ଚାଲିଛନ୍ତି ଉଷ୍ଣମା ଘରକୁ, ତେଣୁ ଏଠି ତଳିଆ ଅଞ୍ଚଳ କଚ୍ଚା ଘର ଲୋକଙ୍କର ଅସୁବିଧା ହିସ୍ତ୍ରୀ ଅଛି, ତେଣୁ ଏଠି ସୁରକ୍ଷିତ ସରକାରଙ୍କ ତରଫରୁ ଗ୍ରାମ ପଞ୍ଚାୟତ ତରଫରୁ ସୁବ୍ୟବସ୍ଥା କରାଯାଇଛି। ଇଲେକ୍ଟ୍ରିଫିକେସନଟା ମାନେ ଜେନେରେଟର ବ୍ୟବସ୍ଥା କରାହେଇଛି, ଲୋକଙ୍କୁ ଖାଦ୍ୟ ସାମଗ୍ରୀ ଦେବା ପାଇଁ ଏଠି ମଧ୍ୟ ବ୍ୟବସ୍ଥା ହେଇଛି, ଆଉ ମଧ୍ୟ ଗାଡ଼ି ବ୍ୟବସ୍ଥା ହେଇଛି, ଯେଉଁମାନେ ଅତି ଅସୁବିଧାରେ ଯେଉଁମାନେ ଅଛନ୍ତି ତାଙ୍କୁ ଆଣିକିରି ଏଠି ରଖିବା ପାଇଁ ଗ୍ରାମ ପଞ୍ଚାୟତ ତରଫରୁ ବ୍ୟବସ୍ଥା ହେଇଛି। ଗାଁର ମୁଖ୍ୟ ପିଲାମାନଙ୍କୁ ରଖାଯାଇଛି, ଏଠି ମଧ୍ୟ ଓଷ୍ଣମାର ସେକ୍ରେଟେରୀ ଅଛନ୍ତି, ଆଉ ସବୁ ଭଲ ମନ୍ଦ ପଞ୍ଚାୟତର ବୈଠକ କରିଥିଲେ, ସମସ୍ତଙ୍କୁ ସୂଚନା ଦିଆଯାଉଛି ଆଉ କେଉଁଠି କେଉଁଠି ଲୋକ ଅସୁବିଧାରେ ଅଛନ୍ତି, ଗର୍ଭବତୀ ବିକଳାଙ୍ଗ ଲୋକ କେଉଁଠି ଅଛନ୍ତି ତାଙ୍କୁ ଆଣିବାର ମଧ୍ୟ ବ୍ୟବସ୍ଥା କରାଯାଉଛି। ତେଣୁ ଆପଣମାନେ ଶୁଣୁଥିଲେ ଯେ ଏଇଠି ଯେମିତି ଯେଉଁ ସ୍ଥାନାନ୍ତରିତ ଯେଉଁ ଲୋକମାନେ ହେଉଛନ୍ତି ଯେମିତି ଭଲରେ ରହିପାରିବେ, ଏମାନେ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ପଞ୍ଚାୟତ ତରଫରୁ ଏବଂ ସରକାରଙ୍କ ତରଫରୁ ସବୁ ବ୍ୟବସ୍ଥା କରାଯାଇଛି। ଆମ ସହିତ ଆଉ ଜଣେ ଯୁବକ ଅଛନ୍ତି, ଆଜ୍ଞା କହିବେ ଆପଣ ଯେଉଁ ଅଛନ୍ତି ବୃଦ୍ଧ ବୃଦ୍ଧା ଅଛନ୍ତି ତାକୁ କେମିତି ଏଠିକି ଆଣୁଛନ୍ତି, କେମିତି ଆଣୁଛନ୍ତି, କେମିତି? ନିଶ୍ଚିତ ଭାବେ ଆମ ଇଏରୁ ପଞ୍ଚାୟତରୁ ସରପଞ୍ଚ ମହୋଦୟ ସେ ମଧ୍ୟ କହିଥିଲେ ପ୍ରତ୍ୟେକ ୱାର୍ଡ଼ର ୱାର୍ଡ଼ ମେମ୍ବରଙ୍କୁ ଦାୟିତ୍ୱ ଦିଆଯାଇଛି, ତତ୍ସହିତ ବୁଦ୍ଧିଜୀବୀ ଏବଂ ମୁରବୀମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ସେମାନେ ଗ୍ରାମରେ ଥିବା ବୃଦ୍ଧାବୃଦ୍ଧି ଏବଂ ଯେଉଁମାନେ ରୋଗୀ ଅଛନ୍ତି ସେମାନଙ୍କୁ ନେଇକି ସୁରକ୍ଷିତ ଭାବେ ବାତ୍ୟା ଆଶ୍ରୟସ୍ଥଳୀକୁ ଅଣାଯାଉଛି। ଏଠି ଯେଉଁ ଗାଁରେ ଯେଉଁ ଯେହେତୁ ସମୁଦ୍ର ପାର୍ଶ୍ୱବର୍ତ୍ତୀ ଯେଉଁ ଓଲ୍ଡ ଫିଲ୍ଡ ଗ୍ରାମଟି ଅଛି, ଏଠି ଯେଉଁ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ସ୍ଥାନାନ୍ତରିତ ପ୍ରକ୍ରିୟା କରାଯାଉଛି ଏମାନେ ସୁରକ୍ଷିତ ଭାବରେ ଏବଂ ଭଲରେ ରଖାଯିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ମହାକାଳପଡ଼ା ବ୍ଲକ ସୁନୀତି ଓଲ୍ଡ ଫିଲ୍ଡ ବାତ୍ୟା ଆଶ୍ରୟସ୍ଥଳରୁ ପ୍ରଦୀପ ସ୍ୱାଇଁ କନକ ନ୍ୟୁଜ୍।